ଗାଁରେ ବିକି ନାମକ ଜଣେ ସାଧାରଣ ଚାଷୀଟିଏ ଥିଲା। ସେ ପ୍ରତିଦିନ ସକାଳେ 3ଟି ଗୋରୁଙ୍କୁ ଧରି ହଳ ଧରି ମାଟିରେ ଚାଷ କରୁଥିଲା। ବର୍ଷା ଭଲ ହେଲେ ଫସଲ ଭଲ ହୁଏ, କିନ୍ତୁ ବର୍ଷା କମ୍ ହେଲେ ଘର ଧାନ ମଧ୍ୟ ପୂରା ହୁଏ ନାହିଁ। ଏକ ବର୍ଷ ବର୍ଷା ହେଲା ନାହିଁ। ମାଟି ଫାଟିଗଲା, ପୋଡ଼ିଗଲା। ରଘୁ ଚିନ୍ତାରେ ପଡ଼ିଲା, ଏବେ ପିଲାମାନେ କ'ଣ ଖାଇବେ? କିନ୍ତୁ ସେ ହାରିଲା ନାହିଁ। ସେ ପାଇଥିବା କିଛି ପଇସା ପମ୍ପ ସେଟ୍ କିଣି ପୋଖରୀରେ ପାଣି ଆଣି ଫସଲକୁ ବଞ୍ଚାଇଲା। ମାସେ କିଛି ପରେ ସେ କ୍ଷେତରେ ସବୁଜ ଧାନ ତରଙ୍ଗିଲା। ଗାଁରେ ସେହି ବର୍ଷ ରଘୁକୁ ଦେଖି ସବୁଠି କହିଲେ, ଶ୍ରମ ଓ ବିଶ୍ୱାସ ଥାଇଲେ ମାଟି ମଧ୍ୟ ମଣିଷକୁ ହରାଇ ପାରେ ନାହିଁ। ଏହି କଥାରୁ ଶିକ୍ଷା, କଷ୍ଟ କେବେ ଫଳହୀନ ହୁଏ ନାହିଁ।